ସାଙ୍ଗମାନଙ୍କ ସହ ଡିସ୍କୋ ବାର୍ ଯାଇଥିଲା ଆକାଶ। ସମସ୍ତେ ଡ୍ରିଙ୍କ କଲେ, କିନ୍ତୁ ଆକାଶ ଡ୍ରିଙ୍କ କରିବାକୁ ମନା କରିଦେଲା। ସମସ୍ତେ ତାକୁ ଉପହାସ କଲେ। ଆକାଶ ଭାବେ, ଦୁନିଆରେ ଭଲ ମଣିଷ ହବା ବି ଅପରାଧ ବୋଧେ। ପିଲାବେଳୁ ଆଜି ଯାଏଁ ସବୁବେଳେ ସେ ଉପହାସର ପାତ୍ର ହେଇ ଆସିଛି। ପିଲାବେଳେ କାହା ସହ ଝଗଡ଼ା କରିପାରିନି ବୋଲି ସାଙ୍ଗମାନେ ଉପହାସ କରି କୁହନ୍ତି, "ୟାର ତ ପାଟିରୁ ବଚନ ବାହାରୁନି, ଇଏ ତା ଜୀବନରେ କ'ଣ କରିବ?" ସ୍କୁଲରେ ସବୁବେଳେ ସାଇଲେଣ୍ଟ ଥାଏ ବୋଲି ଝିଅମାନେ ଉପହାସ କରି କୁହନ୍ତି, "ଆଖି ଉଠେଇ କାହାକୁ ବି ଚାହିଁପାରୁନି, ଇଏ ତା ଜୀବନରେ କ'ଣ କରିବ?" ଆଉ ଯୁବ ଅବସ୍ଥାରେ ସାଙ୍ଗମାନେ କହିଲେ, "ଡ୍ରିଙ୍କ କରିବାକୁ ଏତେ ଡରୁଛି, ଇଏ ତା ଜୀବନରେ କ'ଣ କରିବ?" ବାସ୍, ଏଇ ଗୋଟେ କଥା ତାକୁ ସବୁବେଳେ ଲୁଜର ଫିଲ୍ କରାଏ। ଏତେ କଥା ଶୁଣିବା ପରେ ବି କାହାକୁ କେବେ ବି ଖରାପ ବ୍ୟବହାର କରିନି ସେ। 8 ବର୍ଷ ପରେ ସ୍କୁଲ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ଆରେଞ୍ଜ ହେଇଥାଏ। ସମସ୍ତେ ତାଙ୍କ ଲାଇଫରେ କିଛି ନା କିଛି କରିଥାନ୍ତି। କିଏ କହେ ମୋର ଭଲ ବିଜନେସ୍ ଚାଲିଛି ତ କିଏ କହେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଛି। ଏଇସବୁ ଭିତରେ କେହି ଜଣେ କହିଦେଲା, "ଆରେ, ସେ ଲୁଜର ଆକାଶ ଆସିନି କିରେ?" ଠିକ୍ ସେଇ ସମୟରେ ଡିଷ୍ଟ୍ରିକ୍ଟ କଲେକ୍ଟର ଆସି ପହଞ୍ଚିଲେ ସେଠି। ଧାଡ଼ିକି ଧାଡ଼ି କାର୍ ଦେଖି ସମସ୍ତେ ଡରି ସାରିଥିଲେ। ଆଉ କାର୍ ଭିତରୁ ବାହାରିଲେ କଲେକ୍ଟର ଆକାଶ। ସମସ୍ତେ ଥିଲେ ଆଶ୍ଚର୍ଯ୍ୟ। କଲେକ୍ଟର କହିଲେ, "ଆରେ, ସମସ୍ତେ ଠିଆ ହେଇଗଲ ଯେ? ଭାବୁଥିବ ନିଶ୍ଚୟ ଏହି ଲୁଜର ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା କେମିତି? ପିଲାବେଳୁ ସବୁବେଳେ ଶୁଣି ଆସିଥିଲି, ଇଏ ତା ଜୀବନରେ କ'ଣ କରିବ। ସେଇ କଥା ହିଁ ମୋତେ ସବୁ କିଛି କରିବାକୁ ମୋଟିଭେଟ୍ କରେ। କିନ୍ତୁ ଆଜି ତୁମମାନଙ୍କ ସାମ୍ନାକୁ କଲେକ୍ଟର ଆକାଶ ଆସିନି, ତୁମର ସେଇ ପୁରୁଣା ଲୁଜର ସାଙ୍ଗ ଆକାଶ ଆସିଛି।" ସମସ୍ତେ ଆକାଶର ସକ୍ସେସକୁ ଦେଖି ନିଜକୁ ପ୍ରାଉଡ୍ ଫିଲ୍ କଲେ। ବାସ୍, ଏତିକି ଥିଲା ଆଜିର କାହାଣୀ। ମନେ ରଖନ୍ତୁ, ଲୁଜର ଫିଲ୍ କରେଇବାକୁ ପ୍ରତି ମୁହୂର୍ତ୍ତରେ କଳା ଛାଇ ଆପଣଙ୍କ ପାଖରେ ଥିବ, କିନ୍ତୁ ତାକୁ ପଜିଟିଭରେ ନେଇ ସକ୍ସେସର ବାଟକୁ ଗଲେ ସେଇ ଛାଇ ଆପଣଙ୍କୁ ନୂଆ ପରିଚୟ ଦେବ। ସାଙ୍ଗମାନଙ୍କ